ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ବନ୍ଧୁଗଣ, ଆଜି ଆମେ ସେହି ନୟାଗଡ଼ର ବିଶିଷ୍ଟ କବି, ଇଟାମାଟିର ବିଶିଷ୍ଟ କବି ଯଦୁମଣିଙ୍କ ସମ୍ପର୍କରେ ଏବଂ ତାଙ୍କର ସାହିତ୍ୟ, ତାଙ୍କର କାବ୍ୟ, ତାଙ୍କର କବି ପ୍ରତିଭା ଏବଂ ତାଙ୍କର ପ୍ରତ୍ୟୁତ୍ପନ୍ନମତିତା ଏବଂ ବିଚକ୍ଷଣ ଶବ୍ଦ ପାଣ୍ଡିତ୍ୟ ସମ୍ପର୍କରେ ଆମେ ଆଜି କିଛି ଆଲୋକପାତ କରିବା। ଆଜ୍ଞା, ଦିନେ କ'ଣ ହେଇଛି, ରାଜା ବିନାୟକ ସିଂ, ମୁଁ କହିଛି ଆଗରୁ ଯେ ବିନାୟକ ସିଂଙ୍କ ରାଜଦରବାରରେ ସିଏ କବି ହିସାବରେ ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ କବି ହିସାବରେ ଯାଇକରି ସନ୍ଧ୍ୟା ସମୟରେ ବସିକରି ଅନ୍ୟାନ୍ୟ ପଣ୍ଡିତମାନଙ୍କ, ବିଦ୍ୱାନ ପଣ୍ଡିତମାନଙ୍କ ସହିତ, କବିମାନଙ୍କ ସହିତ ଶାସ୍ତ୍ର ଅର୍ଥ କରୁଛନ୍ତି। ବିନାୟକ ସିଂଙ୍କର ସିଏ ହେଉଛନ୍ତି ଜଣେ ବୟସ୍ୟ ବା ସଖା, ଅନ୍ତରଙ୍ଗ ସଖା ହିସାବରେ ମଧ୍ୟ ସେତେବେଳକୁ ପରିଚିତି ଲାଭ କରିଛନ୍ତି। ମାତ୍ର ରାଜା ଏସବୁ ସତ୍ତ୍ୱେ ସେ ଟିକେ ଦିନେ ଚିନ୍ତା କଲେ, ବସିଥିଲେ, ଆରେ କବି ସାଧାରଣତଃ ସେତେବେଳେ ଆର୍ଥିକ ଅବସ୍ଥା, ଆଜ୍ଞା, କବିମାନଙ୍କର ସ୍ୱଚ୍ଛଳ ପ୍ରାୟ ନଥିଲା, ଆର୍ଥିକ ଅବସ୍ଥା ନଥିଲା, କାରଣ ରାଜଦ୍ୱାରକୁ ଆସିଲେ ତାଙ୍କର ଆଜ୍ଞା ଚୁଲି ଜଳୁଥିଲା, ତେଣୁ ରାଜା କ'ଣ ସେଇଟା ଜାଣିପାରୁନଥିଲେ କି। କିନ୍ତୁ ଏଇଭଳି ଭାବରେ ଦିନେ ହଠାତ୍ ରାଜାଙ୍କ ମନକୁ ପାଇଲା, ଆଚ୍ଛା କବି ଯଦୁମଣିଙ୍କୁ କିଛି ଆମେ ଜମି ଦେବା। ଏଣୁ ତାଙ୍କର ଯିଏ କରଣ ଥିଲେ, ଯେଉଁମାନେ ସେତେବେଳେ ଯେଉଁମାନେ ଜମି ଜମା ସବୁ ବୁଝନ୍ତି ତାଙ୍କୁ କରଣ କୁହାଯାଏ, ତାଙ୍କର ଚିଆଉ ପଟ୍ଟନାୟକ ସେତେବେଳେ ଆଜ୍ଞା କରଣ ତାଙ୍କର ଯିଏ ଥିଲେ ଜମି ଜମା ଯିଏ ବୁଝନ୍ତି ତାଙ୍କୁ କହିଲେ, ତାଙ୍କୁ କହିଲେ ଆଚ୍ଛା ଯଦୁମଣିଙ୍କୁ କିଛି ତୁମେ ଜମି ଦେଇଦିଅ, କହିଦେଲେ ପଦେ, ରାଜା ପଦେ ସଂକ୍ଷେପରେ ଆଜ୍ଞା କହିବେ, ଆଉ ପଟ୍ଟନାୟକ ଆଉ ତୁମେ ଯଦୁମଣିଙ୍କୁ କିଛି ଜମି, ମୋର ଇଚ୍ଛା ହେଉଛି ଯେ ଯଦୁମଣିଙ୍କୁ କିଛି ଜମି ଦାନ କରିଦିଅ। ଆଜ୍ଞା ଯାହା ହଉ, ଏ କଥା ରାଜା ସିନା କହିଲେ, କିନ୍ତୁ ସେ ଯେଉଁ କରଣ ଯିଏ ଦେଉ ଦେବାବାଲା, ଆଜ୍ଞା ସିଏ ଆଜି ଦେବା କାଲି ଦେବା ଯଦୁମଣି, ଆଉ କ'ଣ ସବୁଦିନ ତ ଆଜ୍ଞା ଯିବେନି, ଆଠ ପନ୍ଦର ଦିନ ଥରେ ଯାଆନ୍ତି ଆଜ୍ଞା, ଆଉ ହେଲା କି ଆଜ୍ଞା ଜମିବାଡ଼ି କେଉଁଠି ଦେଲେ କି ଖଣ୍ଡେ, ହଁରେ ଦେବା ତ କ'ଣ କୁଆଡ଼େ ପଳାଉଛି ଜମି, ଦେବା ଦେବା ଏମିତି ଆଜ୍ଞା ଦେବା ଦେବା କହିକିରି ଆଜ୍ଞା ତାଙ୍କୁ ବରଷେ ବୁଲେଇଦେଲେ। ଆଉ ଯେତେବେଳେ ବରଷେ ବୁଲେଇଦେଲେ ଯଦୁମାଣିଙ୍କୁ ମଧ୍ୟ ଏଇଟା ବାଧିଲା, ଆରେ ରାଜା କହିଛନ୍ତି ଜମି ଖଣ୍ଡେ, ଇଏ କରଣ ପଟ୍ଟନାୟକ ଇଏ ଆଉ ଦେଉନାହାନ୍ତି, ଏଣୁ ଗୋଟିଏ ଚିଠି ଆଜ୍ଞା ରାଜାଙ୍କ ପାଖକୁ ଲେଖିଦେଲେ। କ'ଣ ଲେଖିଲେ ନା, ଦେଉ ଆଜ୍ଞା ହେଲେ ବର ହରସେ, ଦେଉ ଅର୍ଥାତ୍ ରାଜା ଛାମୁ, ସେତେବେଳେ ରାଜାଙ୍କୁ ଛାମୁ କୁହାଯାଉଥିଲା, ଦେଉ କୁହାଯାଉଥିଲା, ତେଣୁ ଦେଉ ଆଜ୍ଞା ହେଲେ ହରସେ, କରଣତା କଲେ ବରସେ, ଆଜ୍ଞା ଆପଣ ହରସରେ ବା ଖୁସିରେ ମୋତେ ଜମି ଖଣ୍ଡିଏ ଦେବା ପାଇଁ, ଯଦୁମଣିଙ୍କ ତ ଅଭାବ ଅନାଟନ ଭିତରେ ଚଳୁଛନ୍ତି, ତେଣୁ ଆର୍ଥିକ ସ୍ୱଚ୍ଛଳତା କିଛି ମୋର ପାଇବା ପାଇଁ ବା ମୋତେ ଦେଖିବେ, ହଁ ଯଦୁମଣି ଏବେ ଭଲରେ ଚଳୁଛନ୍ତି, ଟିକିଏ ଅନ୍ତତଃ ବର୍ଷ ଆଗ ଭାତ ଫାତ ଯାଉଛି, ତେଣୁ ଆପଣ ଜମି ଖଣ୍ଡିଏ ହର୍ଷ ଖୁସିରେ ମୋତେ ଦେଲେ, ମାତ୍ର ସେଇ ଖଣ୍ଡିକ ପାଇବା ପାଇଁ ଆଜ୍ଞା ମୋତେ ବରଷେ ଲାଗିଗଲା, ସେ କରଣ ବୁଲେଇ ବୁଲେଇକି ପଟ୍ଟନାୟକ ବର୍ଷକ ମୋତେ ଜେଲେ, ମାତ୍ର ଆଜ୍ଞା ମୁଁ ଜମି ପାଖକୁ ଯାଇକରି ପହଞ୍ଚିଲା ବେଳକୁ ମୋର ହୋସ୍ ଉଡ଼ିଗଲା, କାହିଁକି ନା ଜମିଟା ହେଉଛି ଢିପ ଏବଂ କାଲି କିଛି ନାହିଁ ଆଜ୍ଞା, ଅନାବାଦି ଜମି ଭଳିଆ ପଡ଼ିଆ, ପତିତ ଜମି ଆଉ କ'ଣ, ଗୋଟେ ପଡ଼ିଆ ପଦା ପଡ଼ିଆ ଖଣ୍ଡେ, ସେହିପରି ଢିପ ଯେଉଁଟା ମୁଁ ମୋର ମଧ୍ୟ, ଆରେ ମୋର ତ ବଳ ନାହିଁ କି ଅର୍ଥ ନାହିଁ କି ମୋର ହଳ ଲଙ୍ଗଳ ନାହିଁ ବୋଲି ଆପଣ ମୋତେ ଦେଲେ ଜମି ଖଣ୍ଡିଏ, ଚାଷବାସ କରି ଖାଇବି, ରୋହିତକୁ ଲଗେଇଦେବି, ରୋହିତକୁ ଭାଗ ଲଗେଇଦେବି, ଆଉ ଦେଖିଲା ବେଳକୁ ଆଜ୍ଞା ସେ ଜମିରେ ଆଉ ଫଳିବ କ'ଣ ନା, କରଣତା କଲେ ବରଷେ, ବାଛି ବାଛି କରି ଦେଲେ ବାଛି ବାଛି କରି ଦେଲେ ପଡ଼ିଆ, କରଣ ଯେଉଁ ଜମି ଖଣ୍ଡାକ ଦେଲେ ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଆଜ୍ଞା ଅନ୍ୟ ଦିନ କ'ଣ କହିବା, ଘୋର ଧାରା ଶ୍ରାବଣ, ଯେତେବେଳେ ବର୍ଷା ଋତୁର ଶ୍ରାବଣ ମାସ ଧାରା ଶ୍ରାବଣ, ଯେତେବେଳେ ଚାଷବାସ ହେବ ସମସ୍ତଙ୍କର ଚାଷବାସ, ଧାନ ବୁଣିକିରି କିଏ ବ୍ୟବସାୟ କରୁଛି, କିଏ ବଛା ଖେଳୁଆ ପକାଉଛି, ତ ମୋ ଜମି ଖଣ୍ଡାକ ଆଜ୍ଞା ଢିପ ପତିତ ଜମି, ସେଠି ଚାକୁ ହେମନ୍ତ ଭୂଇଁ, ଯେଉଁ ପଡ଼ିଆ ଖଣ୍ଡିକ ଦେଇଛନ୍ତି ଢିପ ଏବଂ ପଡ଼ିଆ, ସେଥିରେ କିଛି ଧାନ ହେବାର ତ ପ୍ରଶ୍ନ ଉଠୁନି, ହେମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଆପଣ ଦେଖିଥିବେ ରାସ୍ତା କଡ଼ରେ ସବୁ ଏଡ଼ି ଇଡ଼ିଆନ ଚାକୁଣ୍ଡା ଗଛ, ସବୁ ବଡ଼ ଚାକୁଣ୍ଡା ତ ଗଛ ଅଛି, ବଡ଼ ବଡ଼ ଗଛ କିନ୍ତୁ ଦୃଢ଼, କିନ୍ତୁ ଏଇ ଯେଉଁ ଚାକୁଣ୍ଡା କଥା କହିଛନ୍ତି, ଛୋଟ ଚାକୁଣ୍ଡା ଏଗୁଡ଼ା ଅନାମନା, ତାର ସେ ଉଠେ, ସେ ଏଭଳି ପତିତ ଏବଂ ପଡ଼ିଆ ଯେ ସେଠି ଚାକୁଣ୍ଡା ଗଛଟେ ମଧ୍ୟ ବୁଣିଲେ ଆଜ୍ଞା ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଆଜ୍ଞା ଏମିତିଆ ଗୋଟିଏ ଜମି ମୋତେ ସେ ପଟ୍ଟନାୟକ ଦେଇଛନ୍ତି। ଯେତେବେଳେ ଦେଇଛନ୍ତି, ରାଜା ଯେତେବେଳେ ଶୁଣିଲେ ଏଇ କଥାଟି ବା ଚିଠିଟି ପାଇକିରି ପଢ଼ିଲେ, ତାଙ୍କୁ ମଧ୍ୟ ଟିକିଏ ଖରାପ ଲାଗିଲା, ଆରେ ବର୍ଷେ ହେଲାଣି ଦେଇନି, ଯଦି ବା ଦେଲା ଏମିତି ଆସି ଲୋକ କ'ଣ କରିବେ, ତାହେଲେ ଏଠୁ ଏହା କରି ତାଙ୍କୁ ବିରକ୍ତ ହେଲେ ଏବଂ କିଛି ଦିନ ପାଇଁ ତାଙ୍କୁ ମଧ୍ୟ କାର୍ଯ୍ୟରୁ ବରଖାସ୍ତ କରିଦେଲେ।
ତାପରେ ସଙ୍ଗେ ସଙ୍ଗେ ଯଦୁମଣିକୁ ଆଉ ଗୋଟେ ଭଲ ଜମି ଆଜ୍ଞା, ଦୋ ଫସଲି ଜମି, ଧାନ ହେବ ମୁଗ ଆମେ ତାକୁ ଦୋ ଫସଲି କହୁ, ଗୋଟିଏ ଜମି ତାକୁ ଦେଲେ। କହିଲେ ଯଦୁମଣି ଗୋଟିଏ କାମ କର, ତୁମେ ଏ ଜମିକୁ ଆଉ ଯେଉଁ ରହିତ ହରିକାକୁ ନ ଦେଇକରି ନିଜେ ଚାଷ କର। ଏ କଥାଟି ଯେତେବେଳେ ଶୁଣିଲେ ଯଦୁମଣି ଆଉ ଟିକିଏ ତୁଣି ପଡ଼ିଲେ, କିନ୍ତୁ ଦେଖିଲେ ଯେ ପାଟି ଖୋଲିଲେ ତ ରାଜା, ଯାହା ଜମି ଖଣ୍ଡିକ ଭଲ ଦେଇଛନ୍ତି ଦୋଫସଲି ଜମି, ଏବଂ କହିଦେଲେ ଅମୁକ ଜାଗାରେ ମୁଁ ଦେଇଛି ଇତ୍ୟାଦି। ତାପରେ କହିଲେ ଆଜ୍ଞା ଆଉ ଛାମୁ ଆପଣ ଜମି ଖଣ୍ଡିଏ ଦେଲେ ସତ, ମାତ୍ର ମୁଁ ଆକୁ ଚାଷ କେମିତି କରିବି, ରହିତକୁ ଲଗେଇଦେଲେ ତାର ସେ ଭାଗ ଯେତିକି ଦେଲା ଆଜ୍ଞା, ଆଉ ଆଉ ମୁଁ ତ ଚାଷ କରିବା ପାଇଁ ଅସମର୍ଥ, କାରଣ ମୋର ତ ବଳଦ ନାହିଁ ଆଜ୍ଞା, କେମିତି କ'ଣ ଚାଷ କରିବି, ହଳ ଲଙ୍ଗଳ ଶଗଡ଼ ଏସବୁ ବଳଦ ମୋର କିଛି ନାହିଁ, ବିଶେଷତଃ ଚାଷ କରିବା ପାଇଁ ବଳଦ ଦରକାର, ତେଣୁ ଆପଣ ଯଦି ବଳଦ ହଳୁ ଟିକିଏ ଦିଅନ୍ତେ ତାହେଲେ ଜମି ମୁଁ ଚାଷ କରିପାରନ୍ତି। ରାଜା କହିଲେ ଆଚ୍ଛା ଏଇ କଥା ତ, ବଳଦ ହଳେ ଦେବା ଆଜ୍ଞା, ରାଜା କହିଦେଲେ ସିନା ଠିକ୍ ସମୟରେ, କିନ୍ତୁ ବଳଦ ଯୋଡ଼ି ଆଉ ତାଙ୍କୁ ଦେଇପାରିନାହାନ୍ତି। ଯଦୁମଣି ଆଉ କ'ଣ ଅଛ, କରଣ ପଟ୍ଟନାୟକ କରଣର କଥାରେ ଅସନ୍ତୁଷ୍ଟ ହୋଇ ସିନା ଚିଠି ଲେଖିଥିଲେ ରାଜାଙ୍କୁ, ଆଉ ତ କିଛି କହିପାରିବେନି। ଏମିତି ହଉ ହଉ ଆଜ୍ଞା, ଦୁଇ ମାସ ଗଲା, ଚାରି ମାସ ଗଲା, ବୈଶାଖ ଜ୍ୟେଷ୍ଠ ଗଲା ଆଜ୍ଞା, ଯେତେବେଳେ ଧାନ ବୁଣା ରଜ ପାଖ ପହଁଞ୍ଚିଗଲା, ସମସ୍ତେ ଧାନ ବୁଣୁଛନ୍ତି, ନିଜ ଜମିଟି ପଡ଼ିଆ ପଡ଼ିଛି, ଏଣୁ ଯଦୁମଣି ସେଠୁ ଆଉ କ'ଣ କରିବେ, ଆରେ ମୁଁ ଚାଷଟା ତାହେଲେ କରିବି କେମିତି, ରଜା ତ କହିଛନ୍ତି ରହି ତ ଲଗେଇବୁନି, ତାହେଲେ ମୁଁ କରିବି କ'ଣ। ସାଙ୍ଗେ ସାଙ୍ଗେ ଯଦୁମଣି ରାଜାଙ୍କ ପାଖକୁ ଗୋଟିଏ ଚିଠି ଲେଖିଲେ, ଯେହେତୁ ସେ ଜମିଟି ଚାଷ କରିପାରୁନାହାନ୍ତି, ସମସ୍ତେ ଆଖପାଖରେ ଆଜ୍ଞା ଚାଷବାସ କରି ଧାନ ବୁଣିକରି ବିହନ ବର୍ତ୍ତମାନ ବ୍ୟବସାୟ ଟାଇମ୍ ଆସିଗଲାଣି, ତେଣୁ ସେ ଦେଖିଲାବେଳେ ଆଉ ରାଜା ଯଦି ନଦେବେ, ଇଆଡ଼େ ତ ମୋତେ କହିଛନ୍ତି ରହି ତ ଦେବନି, ମୁଁ ତ ବଳଦ ଦେବି। ତାପରେ ଗୋଟିଏ ଚିଠି ଅନ୍ତତଃ ଦୁଃଖର ସହିତ ଲେଖିଲେ, ଦବା ଦବା ବୋଲି ବୋଇଲେ ବରସିଲେ ଜଳଦ, ବିଲ ମାଣ କେତେ ଚଷନ୍ତି, ବିଲ କେତେ ମାଣ ଚଷନ୍ତି, ଦେଇଥିଲେ ବଳଦ। ଆଚ୍ଛା ଦବା ଦବା ବୋଲି ବୋଇଲେ ବରସିଲେ ଜଳଦ, ହଁ ଯଦୁମଣି ଦେଇଦେବା, ଏଇ ଆର ମାସ ଆଡ଼କୁ ଦେଇଦେବା, ମାସ ଦୁଇ ମାସ ଯାଉ, ତୁମର ତ ଚାଷବାସ ଟାଇମ୍ ହେଇନି, ଆଉ ବର୍ଷା ବର୍ଷୀ ହଉ ଦେବା। ଏ କଥା ରାଜା କହିଦିଅନ୍ତି, ଭୁଲିଯାଆନ୍ତି, ଆଉ ଇଏ ବି ସବୁଦିନ ମାଗିପାରନ୍ତିନି, କିନ୍ତୁ ଯେତେବେଳେ ଦେଖିଲେ ଚାରିପଟ ଜମି ଚାଷବାସ ସବୁ ହେଇଗଲାଣି, ଲୋକ ଧାନ ବୁଣିକରି ଧାନ ଏତିକି ଏତିକି ଆଜ୍ଞା ହେଇଗଲାଣି, ବ୍ୟବସାୟ ଟାଇମ୍ ଆସିଲାଣି, ତଥାପି ରାଜା ତାଙ୍କୁ ବଳଦ ଦେଇନାହାନ୍ତି, ତେଣୁ ବାଧ୍ୟରେ ଲେଖିଲେ ମନ କଥାଟି ଖୋଲିକିରି ଆଜ୍ଞା, ଆଉ ଦବା ଦବା ବୋଲି କହି ବୋଇଲେ ବର ସିଲେ ଜଳଦ, ବିଲ କେତେ ମାଣ ଚଷନ୍ତି, ଦେଇଥିଲେ ବଳଦ। ଦେବେ ଦେବେ ବୋଲି ଯାହା ମୁଁ ଜଗତରେ କହିଲି, ଆରେ ରାଜା ମୋତେ ବଳଦ ହଳେ ଦେବେ କହିଛନ୍ତି, ଭଲ ବଳଦ ମୋତେ ଦେବେ, ମୁଁ ଚାଷବାସ କରିବି। ସମସ୍ତେ ଆଏ ଯଦୁମଣି କେବେ ଚାଷ କରିବ, ଆଉ କେବେ ଚାଷ କରିବ, ବିଲ ତ ବୁଣିକିରି ଲୋକ ଧାନ ହେଉଥିଲେ, ଆଇ ଯଦୁମଣି କେବେ ଚାଷ କରୁଛ, ଏଇ ବିଲ କେବେ ଚାଷ, ଆରେ ଆଉ କାହାକୁ କ'ଣ କହିବେ, କିଛି ଉତ୍ତର ଦେଇନପାରି କହିଲେ, ଦବା ଦବା ବୋଲି ଯାହା ମୁଁ ଜଗତରେ ସମସ୍ତଙ୍କୁ କହିଥିଲି ରାଜା ବଳଦ ହଳେ ଦେବେ, ଆରେ ରାଜା ବିନାୟକ ସିଂ ମାନଧାତା ମୋ ଉପରେ ସନ୍ତୁଷ୍ଟ ହୋଇଛନ୍ତି, ମୋତେ ଭଲ ବଳଦ ହଳେ ଦେବେ, ମୁଁ ଚାଷ କରିବି, ମୁଁ ଏ ଆଜ୍ଞା ସମସ୍ତଙ୍କ ଆଗରେ କହିଛି। ଦବା ଦବା ବୋଲି ଯାହା ମୁଁ ଜଗତରେ କହିଲି, ଦେବଦେବଙ୍କ ଦେବଦେବ ମହାଦେବଙ୍କର ଦେବଦେବଙ୍କର ବାହନ, ଦେବଦେବ ଯେ ମହାଦେବ, ଦେବଦେବଙ୍କର ବାହନ ପଛା ଆଡ଼ୁ ପାଇଲି। ଆଜ୍ଞା ରାଜାଙ୍କୁ ଏମିତି ଧାଡ଼ିଏ ଶେଷ ଧାଡ଼ିଟି ଟିକେ କଡ଼ାକିରି, ଆମେ କହୁନି ଆଜ୍ଞା ବୋଲେ ଡାଣ୍ଠିକି ଲେଖିଦେଇଛି କଡ଼ାକିରିକିରି, ଆଉ ସେଇଭଳିଆ ଭାଷା ଗୋଟିଏ ଆଜ୍ଞା, ସେ ସୁନ୍ଦରକିରି ପ୍ରଥମେ ଲେଖିଲେ ତିନିଟି ଚୌପଦୀର ତିନି ଧାଡ଼ି ଭଲରେ ଲେଖିଲେ, ଆଜ୍ଞା ଚତୁର୍ଥ ଧାଡ଼ି ଲେଖିଦେଇଛନ୍ତି, ଆଉ ଦେବଦେବଙ୍କର ବାହନ ଦବା ଦବା ବୋଲି ଯାହା ମୁଁ ଜଗତରେ କହିଲି, ପାଇଲି କ'ଣ ନା, ଦେବଦେବଙ୍କର ବାହନ ଯିଏ ବୃଷଭ, ଦେବଦେବ ଯିଏ ମହାଦେବ, ତାଙ୍କର ବାହନ ଯିଏ ବୃଷଭ, ତାର ପଛ ଆଡ଼ୁଟା ମୁଁ ପାଇଲି। ଆଉ ଦେଖନ୍ତୁ କେଡ଼େ କଥା ରାଜା, ଏ କଥା ଦେବଦେବ ଯେ ମହାଦେବ, ତାଙ୍କର ବାହନ ଦେବଦେବଙ୍କର ବାହନ ପଛ ଆଡ଼ୁ ପାଇଲି। ଦେବଦେବ କିଏ ସେ ନା ମହାଦେବ, ତାଙ୍କର ବାହନ ହେଉଛି ବୃଷଭ, ପଛଆଡ଼ ଅର୍ଥାତ୍ ତାର ବୃଷଣ, ବୃଷଣ ଆମେ କହେ ତାକୁ, ଦେବଦେବଙ୍କର ବାହନର ପଛଆଡ଼ଟା କହିଲେ ବୃଷଣ। ଆଉ ମୁଁ ପାଇଲି ଆଜ୍ଞା, ଯେଉଁଟାକି ଏଭଳି ଅପମାନିତ କଥା ଗୋଟେ କହି ଲେଖିକିରି ଆଜ୍ଞା ଜଣେଇଦେଲେ, ଯେତେବେଳେ ରାଜା ପଢ଼ିକିରି ରାଜା ଲଜ୍ଜିତ ହୋଇଗଲେ, ରାଜା ଅପମାନିତ ବୋଧ କରିନାହାନ୍ତି, ରାଜା ଲଜ୍ଜିତ ହୋଇଗଲେ, କାହିଁକିନା ସିଏ ତ ସିଏ ବି ଜାଣୁଛନ୍ତି ନା ବର୍ତ୍ତମାନ ଚାଷବାସ ସମସ୍ତେ ଚାରିଆଡ଼େ ଚାଲିଛି, ଆଉ ରାଜା ଯିଏ ଶାସନ କରୁଛି ଆଜ୍ଞା ରାଜ୍ୟ ଶାସନ କରୁଛି, ସିଏ କ'ଣ ଜାଣୁନି, ଆରେ ଏଇଟା ମୋର ତ୍ରୁଟି ହେବାରୁ ଯଦୁମଣି ଏଇଭଳି ଜମିଟି ତା'ର ସମସ୍ତେ ଚାଷ କରିସାରିଲେଣି, ଜମିଟି ତା'ର ପଡ଼ିଆ ପଡ଼ିଛି, ନିଶ୍ଚୟ ଦୁଃଖର ସହିତ ଜଣେଇଛନ୍ତି, ତେଣୁ ରାଜା ଲଜ୍ଜିତ ମନେ କଲେ, ଅପମାନିତ ବୋଧ କରି ନ କରି ଲଜ୍ଜିତ ମନେଇ ସାଙ୍ଗେ ସାଙ୍ଗେ ଆଜ୍ଞା ତା ପରଦିନ ଆଜ୍ଞା ଯଦୁମଣିକି ଡାକିକିରି ସାଙ୍ଗେ ସାଙ୍ଗେ କଲେ, ତୁମେ ଆଗ ବଳଦ ଯୋଡ଼ି ଆଜ୍ଞା ଦେଲେ, ଏବଂ ସେ ବଳଦ ଯୋଡ଼ିକ ଦେବାରୁ
ଜଣେ ଆନନ୍ଦରେ ସେ ଜମି ବଢ଼ି ଚାଷ କରିକିରି ତାଙ୍କର ଆର୍ଥିକ ଅବସ୍ଥା କିଛି ଲାଘବ ସ୍ୱଚ୍ଛଳ ହୋଇକରି କିଛି ଅନାଟନର ଅବସ୍ଥା, ଯେଉଁ ଆର୍ଥିକ ଅନାଟନ ଥିଲା, ଆଜ୍ଞା ଆନନ୍ଦର ସହିତ ଚାଷବାସ କରିକିରି ଭଲରେ ଚଳିଲେ। ଏତିକି କହିକିରି ମୁଁ ନମସ୍କାର।